ନାହିଁ ସାର୍ ଆପଣ ଆସନ୍ତୁ ଆସନ୍ତୁ ଭିତରକୁ ଆସନ୍ତୁ ଦିଅନ୍ତୁ ସେଇଟା ମୁଁ ଧରିଦେଉଛି ଆରେ ଆରେ ନାଇଁ ନାଇଁ କିଛି ଦରକାର ନାହିଁ ମୁଁ ତ ଏବେ ରେଗୁଲାରଲି ଜିମ୍ ଯାଉଛି ନା ତ ଏତିକି ତ ମୁଁ ଆରାମସେ ଉଠେଇ ପାରିବି ଗୋଟେ ଦିନ ଜିମ୍ ଯାଇକି ଯଦି ବଡି ବନିଯାଆନ୍ତା ତାହେଲେ ଲୋକ ସବୁଦିନ ଜିମ୍ କାହିଁକି ଯାଇଥାନ୍ତେ ଆଉ ଏମିତିରେ ବି ମୁଁ ଆପଣଙ୍କଠୁ ବେଶୀ ଦିନ ଜିମ୍ ଯାଇଛି ତେଣୁ ଦିଅନ୍ତୁ ମୁଁ ଧରିଦେଉଛି ଆରେ ନାଇଁ ନାଇଁ ସେମିତି କିଛି ନାହିଁ ଆକ୍ଚୁଆଲି ମ୍ୟାଡ଼ାମ୍ କଥାଟା ଏଇଆ ନୁହଁ କଥାଟା ହେଉଛି ଏଇଆ କି ତୁମ କଣ୍ଡିସନ ଏବେ ପୁରାପୁରି ଠିକ୍ ହେଇନି ତ ଏବେ ତୁମ ଷ୍ଟ୍ରେଙ୍ଥଠୁ ମୋ ଷ୍ଟ୍ରେଙ୍ଥ ଅଧିକ ଓକେ ବୁଝିପାରିଲ ଏବେ ସବୁ ଷ୍ଟ୍ରେଙ୍ଥ କୁଆଡ଼େ ପଳେଇଲା ରାଜଯୋଗ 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 ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।